এটা তো কୌଣସି ପବ୍ଲିକ ପ୍ଲେସରେ ବଣଭୋଜି ହଉନି କି ଆଖପାଖରେ କିଏ ବହିଛି ତାଙ୍କ ସାଙ୍ଗରେ ଝଗଡା ହେଇକି ଆଗକୁ କଥା ବଢିବ। ଘର ତ ମୋର, ଲୋକ ତ ମୋର, ବଇଛନ୍ତି ଭିତରେ। ଏମାନେ ଭିତରେ ପଶିକି ଏତେ କାଣ୍ଡ କରିବାର କାରଣ କଣ? ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ସମସ୍ତେ ଆକ୍ରମଣକାରୀ ଯଦି ତାଙ୍କୁ ଗିରଫ କରାଯାଏ ଏବଂ ଯାହା ଯାହାକୁ ଗିରଫ କରିବା ପାଇଁ ଆପଣ ଡିମାଣ୍ଡ କରୁଛନ୍ତି ସେ ଯଦି ଗିରଫ କରେ ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ ଗିରଫ ନହେଲା ପର୍ଯ୍ୟନ୍ତ ଧର୍ମଶାଳାବାସୀ ଆପଣମାନେ ଦେଖିଥିବେ ଗତକାଲି ବସିଛନ୍ତି, କାଲି ରାତି ଯାକ ମା ମାନେ ବସିଛନ୍ତି, ମହିଳା ମାନେ ରାତି ଉଜାଗର ହେଇକି ଏଠି ବସି ରହିଛନ୍ତି। ସକାଳେ ବି ସମର୍ଥକ ମାନେ ଆସି ପହଞ୍ଚିଛନ୍ତି। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବେ। କାହିଁକି ନା କାର୍ଯ୍ୟାନୁଷ୍ଠାନ ନହେଲେ ଧର୍ମଶାଳାରେ ବିଜୁ ଜନତା ଦଳର କର୍ମକର୍ତ୍ତା ସୁରକ୍ଷିତ ନାହାନ୍ତି। ଯେତେବେଳେ ମୋ ଘରେ ପଶିକି ମାରୁଛନ୍ତି, ପୋଲିସ ପ୍ରୋଟେକ୍ସନ ଦେଇ ପାରୁନି, ତାହେଲେ ସାଧାରଣ ଲୋକ ସେଠି କେମିତି ସୁରକ୍ଷିତ ରହିବେ? ନିଶ୍ଚିନ୍ତ ଭାବେ ସେଟା ପୋଲିସ ଉପରେ ନିର୍ଭର କରେ। କାହା ଇଙ୍ଗିତରେ ହେଇଥିଲା, କେମିତି ହେଇଥିଲା, କିଏ ଆସିକି ମାରିଥିଲା, ସେ ଜିନିଷ ହେଲା ପୋଲିସର। ଆମେ ତାଙ୍କୁ ବିସ୍ତୃତ ଭାବେ ଜଣେଇଛୁ। କାଲି ଏଡିଜି ଙ୍କୁ ଜଣେଇଥିଲୁ, ଆଜି ଡିଜି କଥା ହେଲେ।